କିନ୍ନର ମାନଙ୍କଠାରୁ ମାଗିକି ଆଣନ୍ତୁ। ହିନ୍ଦୁ ଧର୍ମର ପୁରାଣରେ ଏହା ମାନ୍ୟତା ଅଛି ଯେ କିନ୍ନରମାନେ ବୁଧ ଗ୍ରହକୁ ଶାନ୍ତ କରିଥାନ୍ତି। ଯଦି କୌଣସି ବ୍ୟକ୍ତିକୁ କିନ୍ନରମାନେ ବୁଧବାର ଦିନ ଆଶୀର୍ବାଦ କରନ୍ତି ତେବେ ସେହି ବ୍ୟକ୍ତିର ଭାଗ୍ୟ ଖୋଲିଯାଏ। ବୁଧ ଗ୍ରହକୁ ନପୁଂସକ ଗ୍ରହ ବୋଲି କୁହାଯାଇଥାଏ। ବୁଧ ଗ୍ରହ ପ୍ରଭାବ କିନ୍ନରମାନଙ୍କ ଉପରେ ଅଧିକ ରହିଥାଏ। ତେଣୁ କିନ୍ନରମାନଙ୍କୁ ଦାନ କଲେ ବୁଧ ଗ୍ରହ ପ୍ରସନ୍ନ ହୋଇଥାନ୍ତି। କୌଣସି କିନ୍ନରଙ୍କଠାରୁ 1 ଟଙ୍କା କଏନ୍ ମାଗି ନିଅନ୍ତୁ। ଯଦି ସେ ଆପଣଙ୍କୁ ଦେଇ ଦିଅନ୍ତି ତେବେ ଆପଣଙ୍କ ଉନ୍ନତି ନିଶ୍ଚୟ ଘଟିବ। ଯେଉଁମାନଙ୍କର ସନ୍ତାନ ନାହିଁ ଏବଂ ସେମାନେ ସନ୍ତାନ ସୁଖ ଚାହୁଁଛନ୍ତି ଏଥିପାଇଁ ଗୋଟିଏ ଛୋଟିଆ ପୁଅପିଲା କଣ୍ଢେଇ ଦୋକାନରୁ କିଣି କିନ୍ନରକୁ ଦିଅନ୍ତୁ। ଯଦି ସେମାନେ ନିଜ ପାଖରେ ରଖେ ତେବେ ଜାଣିବେ ଯେ ଆପଣଙ୍କୁ ସନ୍ତାନ ପ୍ରାପ୍ତି ହେବାର ପ୍ରାୟତା ନିଶ୍ଚିତ ହୋଇଥାଏ। ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବ ତୁମେ।